ଶ୍ରାବଣ ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଚଳିତ ବର୍ଷ ଶ୍ରାବଣ ଆରମ୍ଭ ସୋମବାର ଏବଂ ଶେଷ ମଧ୍ୟ ସୋମବାର ଦିନ ପଡ଼ୁଛି। 72 ବର୍ଷ ପରେ ଏଭଳି ଯୋଗ ପଡ଼ିଛି। ଧବଳେଶ୍ୱର, ସିଦ୍ଧେଶ୍ୱର, କପିଳାସ, ଲିଙ୍ଗରାଜ, ଆରଡ଼ି ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ। ମହାନଦୀ ଏବଂ କାଠଯୋଡ଼ି ନଦୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସିଧାସଳଖ ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହା ରହିଛନ୍ତି, ଜ୍ୟୋତିନନ୍ଦ ମଧ୍ୟ ସମ୍ବଲପୁର ରହିଛନ୍ତି। କିନ୍ତୁ ପ୍ରଥମେ ଚନ୍ଦନ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି, କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଏବଂ ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ଅଛନ୍ତି? ଦେଖନ୍ତୁ, ଆଜି ଯେଉଁଭଳି ରହିଛି ଶ୍ରାବଣ ମାସର ପ୍ରଥମ ସୋମବାର, ସବୁ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ରହିଛୁ ରାଉରକେଲା ସହରରେ ଥିବା ଯେଉଁ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସରେ, ଯେଉଁଠି ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର ରହିଛି ଏବଂ ଏଠି ଯେଉଁ ଶୈବ ପୀଠଟି ରହିଛି, ଆଜି ମଧ୍ୟ କାଉଡ଼ିଆମାନେ ଏବଂ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଯେଉଁ ଭାବନା ରହିଛି ଭକ୍ତଙ୍କ ମହଲରେ, ଆଜିର ଦିନରେ ପାଣି ବା ଜଳ ଅର୍ପଣ କଲେ ମହାଦେବଙ୍କ ଉପରେ ଯେଉଁ କୋଟି ପୁଣ୍ୟ ଲାଭ ହେବ, ସେ ଭାବନା ନେଇ ଆଜି ଭକ୍ତମାନେ ରହିଛନ୍ତି। ଆମ ସହିତ ଭକ୍ତମାନେ ରହିଛନ୍ତି, କାଉଡ଼ିଆ ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଅନେକ ଦୂର ଦୂରରୁ ଆସିଛନ୍ତି। ଏଠି ବର୍ତ୍ତମାନ କାଉଡ଼ିଆ ଯାତ୍ରୀମାନେ ରହିଛନ୍ତି। ଦେଖନ୍ତୁ, ଆମେ ଆପଣ କେଉଁ ଜାଗାରୁ ଆସିଛନ୍ତି, କେଉଁଠାରୁ ଆସିଛନ୍ତି ଆପଣମାନେ? ଢେଙ୍କାନାଳ। ଢେଙ୍କାନାଳରୁ ଆସିଛନ୍ତି। କେତେ ଦିନ ଲାଗିଲା ଏଇଠିକି ଆସିଲେ ଆଉ କ'ଣ ସବୁ ମନସ୍କାମନା ରଖିକରି ଆସିଛନ୍ତି? ଦିନେ ଲାଗିଲା। ଆଉ କ'ଣ ମନସ୍କାମନା ରଖିଛନ୍ତି? ପାଣି ଢାଳିଲେ? ପାଣି ଢାଳିଲେ? ପାଣି। ଆଜ୍ଞା। କେଉଁ ନଦୀରୁ ପାଣି ଉଠେଇଲେ? ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଇଏ ବ୍ରାହ୍ମଣୀ ନଦୀ ଯେଉଁ ରହିଛି, ଏ ବେଦବ୍ୟାସ ଯେଉଁ ଶୈବ ମନ୍ଦିରଟି ରହିଛି, ଏଇ ପୀଠର ସମ୍ମୁଖରେ ରହିଛି ବ୍ରାହ୍ମଣୀ ନଦୀଟି ଏବଂ ଏଇ ବ୍ରାହ୍ମଣୀ ନଦୀରୁ ବର୍ତ୍ତମାନ ପାଣି ଉଠେଇଛନ୍ତି ଭକ୍ତମାନେ ଏବଂ ଆମ ସହିତ କିଛି ଭକ୍ତ ରହିଛନ୍ତି। ଏଠିକାର ବ୍ୟବସ୍ଥା ମଧ୍ୟ ଦେଖୁଥିବେ। ଯଦି ଦେଖିବା, ଆସିଛନ୍ତି ଦର୍ଶନ କରିବା ପାଇଁ। ପ୍ରଥମ ସୋମବାର ଆପଣଙ୍କର କେମିତି ରହିଛି? ବହୁତ ବଢ଼ିଆ ଲାଗୁଛି ମନ୍ଦିର ଆସିକି। ଫାଷ୍ଟ ଥର ଆସିଛୁ ଆମେ, ଫାଷ୍ଟ ଥର ଆସିଛୁ ଆମେ, ବହୁତ ବଢ଼ିଆ ଲାଗୁଛି। କ'ଣ ସବୁ ମନସ୍କାମନା ରଖିଛନ୍ତି? ଜାଣିଛନ୍ତି ଶ୍ରାବଣ ସୋମବାରରେ ଥିବା